କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ଦିନ ସାରା କଣ କରୁଥିଲେ? ମୁଁ ଆଜି ଧୁମ୍ ବୁଲିଛି। ଦୀପାବଳିରେ ବାଣ ଫୁଟେଇ ରାତି ଅଧରେ ଶୋଇଛି। ଆପଣ ମାନେ ଶୋଇଥିଲେ? କଣ ଖାଇଛନ୍ତି? ମୁଁ ଖାଇଛି ଭାତ, ଡାଲି, ମାଛ, ମଟର ଆଳୁ ତରକାରୀ। ଆଉ କଣ ଖାଇଛୁ? ଖଟା, କ୍ଷୀରି। ବାସ୍ ଏତିକି ଖାଇଛି। ଆଉ ଖାଇନ? ସାଇ ଭାଇ କଣ କରୁଛ? ତେଙ୍ଗେ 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 କଣ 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 ତେଙ୍ଗେ ତେଙ୍ଗେ କି ଗୀତ? ତେଙ୍ଗେ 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 ରାମ କିଏ ରଡ ଅଛି ଗେଞ୍ଜି ହେଇଯିବ। ଏପଟକୁ ଆସ। କୋଉ ପଟରେ? ଏଇ ପଟରେ। ଏଇପଟେ କୋଉ ପଟେ? ଭାଇର ହାତ କେମିତି ଭାଙ୍ଗିଲା? କହୁନୁ କେମିତି ଭାଙ୍ଗିଲା? କୋଉଠି କେମିତି ଭାଙ୍ଗିଲା? ଭାଇର ହାତ କୋଉଠି ଚଢୁଥିଲା? ଟଙ୍କ ଉପରେ। କେମିତି କହିଦେନି ଟିକେ? କହୁନୁ ଟଙ୍କ ଉପରେ କେମିତି ପଇଲା? ଆଉ କେମିତି ତୁ ଜାଣିଥିବୁ ନା କହୁନୁ? ଏଇଠିକା କେମିତି କହିଲା କହିଦେ। ଟଙ୍ଗଳ ପଇଲା ଯାଉଥିଲା ପଇଲା। ପଇଲା ହାତ ଭାଙ୍ଗିଗଲା। ତୁ ଠିଆ ହେଇଛୁ? ମୁଁ କଣ କରୁଛି? ମୁଁ ବଇଛି। ମୁଁ ଠିଆ ହେବି? ମୁଁ ଠିଆ ହଉଛି। ତୁ ଦେଖାଯିବୁ ଠିଆ ହେଲେ? ଦେ ମୁଁ ଠିଆ ହେବି? ଠିଆ ହେବି? ପଡିଯିବୁ ତୁ। ତୁ ପଡିଯିବୁ ମୁଁ ଠିଆ ହେଲେ। ମୋ ଡ୍ରେସ ଉପରେ ଚଢି ଯାଇଛୁ। ମୋ ଡ୍ରେସ ଉପରେ ଚଢି ପଡିବୁନୁ। କଣ ହେଇଛି? ମୋ ଡ୍ରେସ ଉପରେ ଚଢି ଯାଇଛୁ। ସାଇନ ଆମ ସାଇନ ଏଠି କଣ କରୁଛନ୍ତି ଦେଖନ୍ତୁ। ହାତ ଭାଙ୍ଗିଛି। ସେ ହାତ ଭାଙ୍ଗିବାରେ ଦେଖ ବନ୍ଧା ବନ୍ଧି ସବୁ କରୁଛି। ଭାଇ ଟିକେ କହିଦେନି ଭାଇ ବାଇକ ଡାକୁନୁ। ପଇଲା କୁଆଡେ? କଣ କରୁଛି? କଣ କରୁଛି ସେ? କଣ କରୁଛୁ? କଣ କରୁଛୁ? କଣ କରୁଛୁ କହ? ଓହୋ ଆରେ ଆରେ ଇଶା ଆକୁ ମାରିଦେନି କେମିତି? ଆରେ ଆଡେ ମାରନୁ ଆଉ ଟିକେ ଆକୁ ମାରିଦେନି ରାମ। ରାମ କଣ ହେଲା? ରାମ ଏ ରାମ ଇଏ କିଏ ଇଏ? ତେଙ୍ଗେ କେମିତି ହୁଏ? ତାଙ୍କ ନଈ ବୁଢୀ କେମିତି ଚାଲେ? ଧନ କେମିତି? ଏଇଠି କହଦେ ଦେଖାଉନି। ନା ସେଉଠୁ ଚାଲିକା ସେଉଠୁ ନା ଇଆଡେ ଚାଲିକା ଦେଖିବେ କେମିତି?
ନଈ କି ଆସୁନୁ ନଈ ବୁଡ଼ି କେମିତି ଚାଲିବ ଏ ପାଖରେ ଆଜି ନହେଲେ କେମିତି ଦେଖାଯିବ ସେଇଠି ତାର ନଈ ଖାଇବ ଇରେ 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 ଆମ ନଈ ବୁଡ଼ି ଏମିତି ଚାଲେ ରେ ଇରେ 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 ଆଉଥରେ ଇରେ ଆସ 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 ଇରେ ଇଏ ଏପଟରେ ଧରିଛି ଆଉ ଜଣେ ଏପଟରେ ଧରିଛି यो भाई गॉड एक्सीडेंट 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 राम माड़ गल नहीं माड़ गल नहीं राम राम आमर राम का ना तो ना मु डाकी राम तू डाकू राम हाँ कौन है ଏବେ କହିଦେ ଆମ ଛାତ ଉପରେ ଏତିକି ମଜାମସ୍ତି ଆମେ ଏବେ ରଖୁଛୁ ବାଏ ବାଏ।